ଦି ଜଣ ଯାକ ମା ଛୁଆ ରାଗିଛନ୍ତି ମୋ ଉପରେ। ତ ମୁଁ ଇଏ ସୁଖୀ ଆମକୁ ଦେଇଛି ନୂଆ ଫ୍ୟାମିଲି ମେମ୍ବର। ନିଜ ହାତରେ ଖୁଆଇ ଦେଲା ପରେ ସୁଖୀ ଯାଇକି ତା ରାଗ ଶାନ୍ତ କଲା। ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ପ୍ରିୟ ରାଇଡର ତୁଫାନ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ମୁଁ ଘରେ ନଥିଲି, ରାଇଡ଼ିଂରେ ଯାଇଥିଲି। ତ ବୋଉ ଫୋନ୍ କରିଥିଲା କି ଆମ ସୁଖୀ ଗୋଟେ ନୂଆ ଫ୍ୟାମିଲି ମେମ୍ବର ଆମକୁ ଦେଇଛି। ତ ଆସନ୍ତୁ, ତା ସହିତ ଆମେ ମିଶିବା, ସେ ଫ୍ୟାମିଲି ମେମ୍ବରଟି କିଏ ଦେଖିବା ଆଉ ଜାଣିବା। ତ ମୋ ପଛପଟରେ ଦେଖିପାରୁଥିବେ, ସିଏ ହେଲା ଆମ ସୁଖୀ। ଇଏ ସୁଖୀ ଆମକୁ ଦେଇଛି ନୂଆ ଫ୍ୟାମିଲି ମେମ୍ବର, ତା ନାଁ ହେଉଛି ଚାନ୍ଦ। ତ ସୁଖୀର ଆଉ ମୋର ବହୁତ ପୁରୁଣା ସମ୍ପର୍କ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ମୁଁ ଘରେ ନଥିଲି ବୋଲିକି ସୁଖୀ ମୋତେ ମାରିବାକୁ ଆଉଛି। ରାଗି ଯାଇଛି ସୁଖୀ ଆମର। ଖାଇବାକୁ ବି ତାଙ୍କ ପାଇଁ କିଛି ଆଣିନାହିଁ। ତ ଯିବା, ତାଙ୍କ ପାଇଁ କିଛି ଖାଇବା ନେଇକି ଆସିବା। ଦି ଜଣ ଯାକ ମା ଛୁଆ ରାଗିଛନ୍ତି ମୋ ଉପରେ। ତ ମୁଁ ଯାଉଛି, ମାର୍କେଟରୁ ତାଙ୍କ ପାଇଁ କିଛି ଖାଇବା ନେଇକି ଆସେ, ତାପରେ ଯାଇକି ତାଙ୍କ ରାଗ ଶାନ୍ତି ହେବ। ବର୍ତ୍ତମାନ ମୁଁ ଆଉ ଧନ ବାହାରି ପଡ଼ିଲୁ ବଜାର, ସୁଖୀ ଆଉ ଚାନ୍ଦର କିଛି ଖାଇବା ନେଇକି ଆସିବା। ଆସିଲେ ତାଙ୍କୁ ଖାଇବା ଦବା, ଦେଲା ପରେ ତାଙ୍କ ସହିତ ମିଶିବା, ଢେର ସାରା ମଜା କରିବା। ଭାଇ, ଆମ ଚାନ୍ଦ ତରଭୁଜ ଖାଇବ, ଆଉ ତମ ଦୋକାନରେ ଅଛି ନା? କେତେ କ'ଣ ନେଉଛ? 20 ଟଙ୍କା କିଲୋ। ଟିକେ ଡିସକାଉଣ୍ଟ କରିବନି ନା? ନା ନା। ଆମ ଚାନ୍ଦ ଖାଇବ ବା। ତମ ଚାନ୍ଦ ମାନେ ଆମର ପାଖରେ ଚାନ୍ଦ ଭାସିଯିବ। କୋଉଠି ଅଛି? ଭାଇ ଆମର ଟଙ୍କାଟେ ବି ଡିସକାଉଣ୍ଟ କଲେନି, କାଳେ ଆମ ଚାନ୍ଦ ଖାଇଲେ ତାଙ୍କ ଚାନ୍ଦ ଭାସିଯିବ। ହଉ, ସିଏ ଯାହା ହେଉଛି ହଉ, ଛାଡ଼। ଦେଲେନି ତ ଭାଇ, ଛାଡ଼, ଆମେ ନେଇକି ଯିବା। ସିଏ ଏଣି ଯେତେ ଟଙ୍କା ହେଉଛି ହଉ। ସୁଖୀ ଚାନ୍ଦ ଖାଇବେ, ଖାଇଲେ ତାଙ୍କ ରାଗ ଶାନ୍ତ ହେବ, ହେଲା ପରେ ଯୋଉ କଥା। ଭାଇ ଆମର ପଟାପଟ ଓଜନ କରିଦେଲେ, ଜରି ବି କାଢ଼ିଲେଣି। ଭାଇ ଆମର ମନ ଧ୍ୟାନ ଦେଇ ଭାଉଜଙ୍କ ସହିତ କଥା ହେଉଛନ୍ତି, କିନ୍ତୁ ଆମ ଚାନ୍ଦ ଆଉ ସୁଖୀ କଥା ଜମା ବୁଝୁନାହାନ୍ତି। କେତେ ଧୀରେ ଧୀରେ ସିଏ ଜର ପୂରେଇ ଦେଉଛନ୍ତି, ମାନେ ମୁଁ ବୁଝିପାରୁନି। ଭାଇ, ଟିକେ ଜଲ୍ଦି ଦଉନ। ତଥାପି ଭାଇ ଶୁଣୁନାହାନ୍ତି, ମୁଲକି ମୁଲକି ହସ ଦେଇ ଦେଉଛନ୍ତି। ଯାହା ହଉ, ଭାଇ ଆମ କଥା ଶୁଣିଲେ, ଜର ପୂରେଇକି ଦେଲେ। ଭାଉଜଙ୍କ ସହ କଥା ହେଉଥିଲେ, କାଟିଦେଲେ। ଭାଇ, ବହୁତ ବହୁତ ଧନ୍ୟବାଦ ଆମ କଥା ଶୁଣିଥିବାରୁ। ଯାହା କୁହ ଭାଇ, ଆମ ତରଭୁଜ ବାଲା ଭାଇ ହସ ଖଣ୍ଡେ ରଖିଛନ୍ତି। ହଉ ଭାଇ, ଆମେ ଆସିଲୁ ଏବେ। ଧନ ସେପଟେ ରାଗିକି ନିଆଁ ହେଇଯିବନି, ଖାଲି ଦେଖୁଛି ଧନ ରାଗିକି ମୋତେ। ଧନ, ରାଗେ ନା। ଚାଲ, ଧନ ବେକରେ କି ଉଳେଇ ଦେବା ତରଭୁଜ। ଏବେ ଆମେ ଯିବା। ବର୍ତ୍ତମାନ ସୁଖୀ ଆଉ ଚାନ୍ଦ ପାଇଁ ଆମେ ତରଭୁଜ ଆଣିଛୁ। ତ ତାକୁ ଖାଇବାକୁ ମୁଁ ଦେଲେ ସିଏ ଆଉ ମୋ ଉପରେ ରାଗିବନି, ଯେଉଁ ରାଗ ଥିଲା। ସୁଖୀର ରାଗ ଏଯାଏ ବି ଶାନ୍ତ ହେଇନାହିଁ। ଦେଖନ୍ତୁ, ଖାଇବାକୁ ଦେଲା ପରେ ବି ସେ କେମିତି ମୋତେ ମାରୁଛି। ହଉ, ନିଜ ହାତରେ ତାକୁ ଖୁଆଇଦେବି, ତାପରେ ଯାଇକି ତା ରାଗ ଶାନ୍ତି ହବ। ନିଜ ହାତରେ ଖୁଆଇ ଦେଲା ପରେ ସୁଖୀ ଯାଇକି ତା ରାଗ ଶାନ୍ତ କଲା। ମୋତେ ମାରୁନି, କିଛି କରୁନି, ଆରାମସେ ଖାଉଛି। ଆଉ ଯେଉଁ ରାଗୁଥିଲା, ଆଉ ସିଏ ମୋ ଉପରେ ରାଗୁନି କି ମାରୁନାହିଁ। ତ ଚାଲନ୍ତୁ, ତାଙ୍କ ପାଖକୁ ଯିବା, ତାଙ୍କର ରିଆକ୍ସନ୍ କ'ଣ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆଉ ମାରୁନି ଆମ ସୁଖୀ। ସକାଳେ ଯେଉଁ ଗୁଡ଼େଇ ଗୁଡ଼େଇ ମାରୁଥିଲା, ଏବେ ଆଉ ମାରୁନାହିଁ। ପାଖକୁ ଆସିଲେ ରାଗ ଶାନ୍ତ ହେଇଯାଇଛି ସୁଖୀର। ସେପଟେ ଆମର ଚାନ୍ଦ। ମୁଁ ଜାଣିଛି ସୁଖୀ କଥା। ସୁଖୀ ରାଗିଥିଲା ମୋ ଉପରେ, ମୁଁ ନଥିଲି ତ। ତ ସୁଖୀର ମୋର କାହାଣୀ ବହୁତ ନିବିଡ଼। ମୁଁ କ'ଣ କହିବି ସୁଖୀ ବିଷୟରେ? ସୁଖୀ ଆକ୍ଚୁଆଲି ଆମ ଘରର ନୁହଁ, ସୁଖୀ ଆଉ ଜଣଙ୍କର। ତ ମୁଁ ଦିନେ ରାଇଡ଼ିଂ କରିକି ଆସୁଥିଲି, ଯେଉଁଟା ସତ କଥା ମୁଁ ସେଇଟା ଆପଣମାନଙ୍କୁ କହୁଛି। ତ ସୁଖୀ ଆସି ମୋ ଆଗରେ ଛିଡ଼ା ହେଇଗଲା। ତ 5 ସେକେଣ୍ଡ କି 10 ସେକେଣ୍ଡ ପରେ ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତ ସୁଖୀ ଚାହୁଁଥିଲା କି ମୋ ଆକ୍ସିଡେଣ୍ଟଟା ନ ହଉ। ସୁଖୀ ପାଇଁ ହିଁ ମୁଁ ଆଜି ଅଛି। ସୁଖୀ ନଥିଲେ ହୁଏତ ମୁଁ ବି ଆଜି ଏ ଦୁନିଆରେ ନଥାନ୍ତି। ତ ମୁଁ ସଙ୍ଗେ ସଙ୍ଗେ ଯାଇକି ସେ ସୁଖୀର ମାଲିକ କିଏ, କେଉଁଠି କ'ଣ ବୁଝିକି ସୁଖୀକୁ ସେଇ ଦିନକାରୁ ଆମ ଘରକୁ ମୁଁ ନେଇ ଆସିଛି। ସୁଖୀ ସେଇଦିନଠୁ ଆମ ଘରେ ଅଛି। ତ ଆଣିକି ଦେଲା ପରେ, ଖାଇଲା ପରେ ସୁଖୀର ରାଗ ଶାନ୍ତ ହେଇଯାଇଛି। ଏଇଟା ସୁଖୀର ମୋର କାହାଣୀ ଥିଲା। ଯେଉଁଟା ସତ କଥା, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଦେଖା ହେବ ଆଉ ଏକ ଶାନଦାର ବ୍ଲଗ୍ରେ।